ଆମେ ସମସ୍ତେ ତ ଆଣ୍ଡ୍ରଏଡ଼୍ ଫୋନ୍ ପ୍ରାୟ ଅଧିକାଂଶ ବ୍ୟବହାର କରୁଥିବା ନାଇଁ କି? ତ ଆଣ୍ଡ୍ରଏଡ଼୍ ଫୋନ୍ ଆମେ ଯେଉଁ ବ୍ୟବହାର କରୁଛେ, ବହୁ ଜିନିଷ ବ୍ୟବହାର କରୁଛେ, ବ୍ୟାଟେରୀ ଶୀଘ୍ର ସରିଯାଉଥିବ। ତ ଆଜି ଆମେ ଜାଣିବା କେମିତି ବ୍ୟାଟେରୀ ବ୍ୟାକ୍ଅପ୍ କେମିତି ବେଶୀ ସମୟ ଯିବ, ଦୁଇଟି ସେଟିଂ ବତାଇବି। ଆପଣମାନେ ଜାଣିଦେଇପାରନ୍ତି ଅଧିକାଂଶ, ତଥାପି ଇଏ ତ ଜାଣିପାରୁନଥିଲା ନା ବୋଲି ଏ ଭିଡ଼ିଓଟି ତିଆରି କରୁଛି, ଜାଣିଥାନ୍ତା ଆଗରୁ। ତ ୟାରି ଭଳି ଆଉ କିଛି ମହାଶୟ ଥିବେ ଯେଉଁମାନେ କି ଜାଣିନଥିବେ, ତ ସେଇମାନଙ୍କ ପାଇଁ ଭିଡ଼ିଓଟା ଠିକ୍ ଅଛି। କଥା ହଉ ଶୁଣିଲେ ବର୍ତ୍ତମାନ ଜାଣିବା ସେଟିଂ। ଆମେ ସେଟିଂକି ଯିବା ମୋବାଇଲର, ସେଟିଂକି ଯାଇ ନୋଟିଫିକେସନ୍କୁ ଯିବା, ସେଇଠି ପାଖରେ ଥିବ, ସେଟିଂ ଖୋଲିଲା ପରେ ନୋଟିଫିକେସନ୍ ଥିବ। ଯଦି ବା ଆମେ ନ ପାଇବା, ସର୍ଚ୍ଚରେ ଆମେ ମାରିଦେବା, ପାଇଯିବା ସେଠି ପାଖରେ ଥିବ। ନୋଟିଫିକେସନ୍ରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ସେଠି ଦେଇଥିବ ଯେ ଯେଉଁ ଯେଉଁ ଆପ୍ଲିକେସନ୍ ତରଫରୁ ନୋଟିଫିକେସନ୍ ସବୁ ଆସୁଛି, ସେଗୁଡ଼ିକ ସବୁ ରାଇଟ୍ ସାଇଡ଼୍ରେ ବ୍ଲୁ ହେଇକିରି ଥିବ, ବ୍ଲୁ କଲର୍। ତ ଯେଉଁଗୁଡ଼ାକ ଆମର ନିହାତି ଆବଶ୍ୟକ ଅଛି, ମୁଁ ଭାବୁଛି ଯେ ଏଇ ଏଇ ଆପ୍ଲିକେସନ୍ରୁ ନୋଟିଫିକେସନ୍ ଆସିବା ଦରକାର, ଅଦରଗୁଡ଼ିକ ଦରକାର ନାହିଁ। ତ ଯେଉଁଗୁଡ଼ାକ ଦରକାର ନାହିଁ ବୋଲି ଆମେ ଭାବୁଛେ, ସେଗୁଡ଼ିକୁ ଆମେ ଡିଜାବଲ୍ କରିଦେବା। କେମିତି କରିବା ଜାଣିଥିବା ନିଶ୍ଚୟ, ଯେଉଁଗୁଡ଼ାକ ଆକ୍ଟିଭ୍ ହେଇକି ଅଛି, ବ୍ଲୁ ଅଛି, ତାରି ଉପରେ ଟଚ୍ କରିଦେଲେ ଡିଜାବଲ୍ ହେଇଗଲା। ତ ବର୍ତ୍ତମାନ ସେସବୁ ଆପ୍ଲିକେସନ୍ର ନୋଟିଫିକେସନ୍ ଆସିବ ନାହିଁ, ଠିକ୍ ଅଛି। ଅତି ସହଜ ଜିନିଷ ନା? ତ ଇଏ ଥିଲା ଫାଷ୍ଟ ସେଟିଂ। ଆଉ ସେଟିଂ, ଆଉ ଗୋଟେ ସେଟିଂ କହିବା ଯେ ସେଇଭଳି ବ୍ୟାଟେରୀର ସେଟିଂ ଯିବା ସର୍ଚ୍ଚରେ, ସେଟିଂକି ଯାଇଥିବା, ସେଟିଂରେ ଯାଇ ସର୍ଚ୍ଚରେ ବ୍ୟାଟେରୀ ମାରିଦେବା, ବ୍ୟାଟେରୀ ମାରିଦେଲେ ବ୍ୟାଟେରୀ ଆସିଲା, ବ୍ୟାଟେରୀ ଉପରେ କ୍ଲିକ୍ କରିଦେବା। ବ୍ୟାଟେରୀ ଉପରେ କ୍ଲିକ୍ କରିଦେବା ପରେ ପାୱାର ସେଭିଂ ମୋଡ଼୍ ଗୋଟେ ଲେଖାହେଇଥିବ ସେଠି ତଳେ, ସେ ପାୱାର ସେଭିଂ ମୋଡ଼୍କୁ ଆମେ ଆକ୍ଟିଭେଟ୍ କରିଦେବା, ମାନେ ଏନେବଲ୍ କରିଦେବା। କେମିତି କରିବା, ତାରି ଉପରେ କ୍ଲିକ୍ କରିଦେବା, କ୍ଲିକ୍ କରିଦେଲେ ସେ ପୁଣି ବ୍ଲୁ ସିମ୍ବଲ୍ ଲେଖାଇବ, ଆକ୍ଟିଭ୍ ହେଇଗଲା। ଆକ୍ଟିଭ୍ ହେଇଗଲେ କ'ଣ ହେବ ନା, ଆମର ବ୍ୟାଟେରୀ ବ୍ୟାକ୍ଅପ୍ ଆହୁରି ବଢ଼ିଯିବ, ଠିକ୍ ଅଛି। ଆହୁରି କହିବି କି, ଦୁଇଟା ଜାଣିଲେ ଆଉ କହିବି, ଠିକ୍ ଅଛି କହିଦେଉଛି। ଯେତେବେଳେ ଆମେ ଚାର୍ଜ କରୁଛେ, ସାଧାରଣତଃ ଚାର୍ଜ ସମୟରେ ଆମେ କଥା ହେବା ନାହିଁ କି ନେଟ୍ରେ କୌଣସି କାର୍ଯ୍ୟ କରିବା ନାହିଁ। ବେଟର୍ ହେବ ଯଦି ଆମେ ସୁଇଚ୍ ଅଫ୍ କରି ଚାର୍ଜ କରିବା, ତାହେଲେ ବ୍ୟାଟେରୀର ପାୱାର ଆହୁରି ବଢ଼ି ବଢ଼ି ଯିବ, ଠିକ୍ ଅଛି ବନ୍ଧୁମାନେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆଉ ନୂଆ ନୂଆ ଜିନିଷ ଜାଣିବା।